ଆଜି ମହାମାୟାଙ୍କ ମହାନବମୀ ପୂଜା। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ସହ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ମହାନବମୀରେ ମାଙ୍କ ଆଶିଷ ଲାଭ କରିବାକୁ ପୂଜା ମଣ୍ଡପରେ ଭିଡ଼ ଜମାଉଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ମଣ୍ଡପରେ ସୁସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁଠୁ ସହର, ମନ୍ଦିରରୁ ମଣ୍ଡପ, ସବୁଠି ଭକ୍ତିମୟ ପରିବେଶ। ବାଲୁବଜାରରେ ଅଛନ୍ତି କଟକର ଆମ ପ୍ରତିନିଧି ନଭେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନଭେଶ, ଆପଣ ପୂର୍ବରୁ ହରିପୁରରେ ଥିଲେ, ବର୍ତ୍ତମାନ ବାଲୁବଜାରରେ ଅଛନ୍ତି। ମାଙ୍କ ପୂଜା କଥା ଯଦି କହିବା, ବାଲୁବଜାରରେ କେମିତି ଦେଖୁଛନ୍ତି, ଏବଂ ସାଜସଜ୍ଜା ଯଦି କଥା କହିବା, ସାଜସଜ୍ଜା କେତେ ମାତ୍ରାରେ ହୋଇଛି ସେଠାରେ? କରାଯାଉଛି ପୂଜା କିଛି ସମୟ ପୂର୍ବରୁ ସାଥି ଆରମ୍ଭ ହେଲା, ଏବଂ ଏବେ ମଙ୍ଗଳ ଆଳତୀ କରାଯାଉଛି। ତାପରେ ବିଭିନ୍ନ ପ୍ରକାରର ପୂଜା ରୀତିନୀତି ରହିଛି। ଏହା ସହିତ ଆଜି ମହାନବମୀ ପୂଜା ମଧ୍ୟ ମାଙ୍କ ମଣ୍ଡପରେ ଅନୁଷ୍ଠିତ ହେବ। ପୂଜା ମଣ୍ଡପର ସବୁ ଗୋଟେ ବିଶେଷତ୍ୱ ନୁହେଁ, ଗୋଟେ ନୁହେଁ, ଅନେକ ବିଶେଷତ୍ୱ ରହିଛି। ପ୍ରଥମ ଏବଂ ସବୁଠୁ ବଡ଼ ବିଶେଷତ୍ୱ ରହିଛି କଟକ ସହରର ପ୍ରଥମ ଦୁର୍ଗା ପୂଜା ମଣ୍ଡପ। ଅର୍ଥାତ୍ କଟକ ସହରରେ ଯେତେବେଳେ ଦୁର୍ଗା ପୂଜା ନଥିଲା, ଅର୍ଥାତ୍ 1840 ମସିହା ସମୟରେ ପ୍ରଥମ ଥର ଲାଗି ଏହି ପୂଜା ମଣ୍ଡପର ପ୍ରତିଷ୍ଠା କରାଗଲା, ଏବଂ ବଙ୍ଗୀୟ ସମ୍ପ୍ରଦାୟ ଲୋକମାନେ ଏହି ପୂଜା ମଣ୍ଡପକୁ ପ୍ରତିଷ୍ଠା କଲେ। ତେଣୁ ପ୍ରଥମ ପୂଜା ମଣ୍ଡପ ଭାବେ ଏହି ପୂଜା ମଣ୍ଡପଟି ପରିଗଣିତ ହୁଏ। ଆଉ ଗୋଟେ ବିଶେଷତ୍ୱ ରହିଲା, ଶ୍ରୀ ଚୈତନ୍ୟଙ୍କର ଯେତେବେଳେ କଟକ ଆଗମନ ହୋଇଥିଲା, ଯେତେବେଳେ ସେ ଶ୍ରୀକ୍ଷେତ୍ର ଯାଇଥିଲେ, କଟକ ବାଲିଯାତ୍ରା ପଡ଼ିଆ ଦେଇ ଏହି ବାଟରେ ଶ୍ରୀକ୍ଷେତ୍ର ଯାଇଥିଲେ, ସେହି ସମୟରେ କଟକରେ କିଛି ସମୟ ରହିଥିଲେ, ଏବଂ ଏହି ବାଲୁବଜାର ଏବଂ ଏହା ରାଜବାଗ ଅଞ୍ଚଳରେ କିଛି ଦିନ ସେ ବିତେଇଥିଲେ। ଏବଂ କୁହାଯାଏ ସେ ଆସିବା ପରେ ତାଙ୍କରି ପ୍ରେରଣା ପାଇକି ହିଁ ଏହି ପୂଜା ମଣ୍ଡପର ପ୍ରସ୍ତୁତି ହେଲା, ଏବଂ ପୂଜା ମଣ୍ଡପରେ ସେବେଠାରୁ ଦେବୀଙ୍କ ଆବାହନ କରାଗଲା ଦୁର୍ଗା ପୂଜା ଅବସରରେ। ଆଉ ଗୋଟେ ବିଶେଷତ୍ୱ କଥା ଯଦି କହିବା, ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଇଥାଏ ଏହି ପୂଜା ମଣ୍ଡପରେ। ଏହା ସହିତ ଏହି ପୂଜା ମଣ୍ଡପର ମୂର୍ତ୍ତିକୁ କୌଣସି କାରିଗର ତିଆରି କରନ୍ତି ନାହିଁ, ବରଂ ଯେଉଁ ପୂଜକ ଆପଣ ଦେଖୁଛନ୍ତି ଆଳତୀ କରୁଛନ୍ତି, ସେ ପୂଜକ ନିଜେ ଏ ପୂଜା ମଣ୍ଡପର ମୂର୍ତ୍ତି ତିଆରି କରିଛନ୍ତି, ଏବଂ ତାଙ୍କର ପରିବାର, ତାଙ୍କ ସଦସ୍ୟ ପୁରା ମଣ୍ଡପର ଡେକୋରେସନ୍ କରିଛନ୍ତି। କୌଣସି ବାହାର କାରିଗର ଆସନ୍ତି ନାହିଁ ଏଠିକି। ଏହା ସହିତ କୌଣସି ସାଜସଜ୍ଜା ସେଭଳି ଅନ୍ୟ ପୂଜା ମଣ୍ଡପ ଭଳି ଆକର୍ଷଣୀୟ କରାଯାଏ ନାହିଁ, କାରଣ ପୂର୍ବରୁ ହିଁ ମାଆଙ୍କର ବରଦାନ ରହିଛି ପୂଜା ମଣ୍ଡପକୁ, ଏବଂ ଏଇଠି ପ୍ରଥମ ଥର ଯେହେତୁ ପୂଜା ଆରମ୍ଭ ହୋଇଥିଲା, ତାଠୁ ବଡ଼ ଆକର୍ଷଣ ଆଉ ବା କ'ଣ ହେଇପାରେ। ତେବେ ସାଜସଜ୍ଜା ବିଷୟରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାନ୍ଦି ମେଢ଼। ଏହି ପୂଜା ମଣ୍ଡପରେ ତା'ର ଚାନ୍ଦି ମେଢ଼ କରାଯାଇଛି, ତାକୁ ଦେଖିବା ପାଇଁ ମଧ୍ୟ ସହରରେ ଅନେକ ସ୍ଥାନରୁ ଲୋକମାନଙ୍କର ଏଠି ସୁଅ ଛୁଟୁଛି। ଏହା ସହିତ ପାରମ୍ପରିକ ପୂଜା ଯଦି ଓଡ଼ିଶାର ଆମେ କହିପାରିବା କେଉଁ ଜାଗାରେ ହେଉଥାଏ, କଟକରେ ନୁହେଁ, ବରଂ ଓଡ଼ିଶାର କେଉଁ ଜାଗାରେ ପାରମ୍ପରିକ ଦୁର୍ଗା ପୂଜା ହେଉଥାଏ, ତେବେ ସେ ହେଉଛି ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପ। ଅର୍ଥାତ୍ ଆମେ ଯେଉଁ ମଣ୍ଡପରେ ଅଛୁ, ଏଇଠି ପାରମ୍ପରିକ ରଙ୍ଗରେ ପୂଜା ହୋଇଥାଏ, ଏବଂ କୌଣସି ପ୍ରକାର ନୀତିକୁ କେବେ ସ୍କିପ୍ କରାଯାଏ ନାହିଁ, କେବେ ସେଥିରୁ ତାକୁ ଅଲଗା କରାଯାଏ ନାହିଁ, କିମ୍ବା ଯେଉଁ ସମୟରେ ଯେଉଁ ନୀତି ରହିଛି ସଠିକ୍ ସମୟରେ ହୁଏ। ଅନ୍ୟ ପୂଜା ମଣ୍ଡପରେ ଆମେ ଦେଖିଛୁ କିଛି କିଛି ବିଳମ୍ବ ମଧ୍ୟ ହୋଇଥାଏ, ଏବଂ ସେ ବିଳମ୍ବକୁ ଅନ୍ୟମାନେ ମ୍ୟାନେଜ୍ ମଧ୍ୟ କରନ୍ତି, କିନ୍ତୁ ଏହି ଗୋଟିଏ ପୂଜା ମଣ୍ଡପ ଏଠି କୌଣସି ପ୍ରକାର ବିଳମ୍ବ ହୁଏ ନାହିଁ, ଯଥାରୀତି ଏ ପୂଜା ସମ୍ପନ୍ନ ହୋଇଥାଏ, ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିଲାଣି। ଶ୍ରଦ୍ଧାଳୁମାନେ କଟକ ସହରର ବିଭିନ୍ନ ସ୍ଥାନରୁ ଆସି ବର୍ତ୍ତମାନ ପୂଜା ମଣ୍ଡପରେ ପହଞ୍ଚନ୍ତି, ମାଆଙ୍କର ଆଶିଷ ଲାଭ କରୁଛନ୍ତି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଏବଂ ଘଣ୍ଟ ଘଣ୍ଟା ହୁଳହୁଳିରେ ବର୍ତ୍ତମାନ ପୁରା ମଣ୍ଡପ ପ୍ରକମ୍ପିତ ହେଉଛି। ଏହିଭଳି ଚିତ୍ର ବର୍ତ୍ତମାନ ବାଲୁବଜାର ପୂଜା ମଣ୍ଡପର ରହିଛି, ଏବଂ ସହରବାସୀଙ୍କ ମଧ୍ୟରେ ପୂଜାକୁ ନେଇ ଯେଉଁ ଉତ୍ସାହ ରହିଛି, ବାଲୁବଜାର ପୂଜା ମଣ୍ଡପ ଯଦି ଆପଣ ଦର୍ଶନ କରୁନାହାନ୍ତି, ତେବେ ସେ ଉତ୍ସାହ ନିହାତି ଭାବେ କହିପାରିବା ଯେ ସମ୍ପୂର୍ଣ୍ଣ ହେବ ନାହିଁ, ବା ସେ ଉତ୍ସାହରେ ଟିକେ କମି ଆସିବ। କିନ୍ତୁ ଏହିଭଳି ଚିତ୍ର ବର୍ତ୍ତମାନ ରହିଛି, କାହିଁକିନା ସକାଳୁ ଆସିଲେ ମାଆଙ୍କୁ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି? ମୁଁ ତ ପ୍ରତିବର୍ଷ ଆସୁଛି ଏଠି ଦର୍ଶନ କରିବା ପାଇଁ, ଏଇଟା ତ ବହୁତ ପୁରୁଣା ଠାକୁର, ବାଲୁବଜାର ଠାକୁର ବହୁତ ପୁରୁଣା ଠାକୁର। ଆଉ କଟକ ହେଉଛି ଭାଇଚାରା ସହର, ଏଠି ସବୁ ବଙ୍ଗୀୟ ପରମ୍ପରାରେ ବି ଏ ଜାଗାରେ ପୂଜା କରାଯାଉଛି। ଭାଇଚାରାର ସହରରେ ମାଆଙ୍କର ଆଶୀର୍ବାଦ ରହିଛି, ଏବଂ ମାଆଙ୍କ ଆଶୀର୍ବାଦ ବିନା ସମ୍ଭବ ନୁହେଁ। ଜଳହସ୍ତରେ ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ମାଆଙ୍କୁ ପ୍ରଣାମ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି, ମଙ୍ଗଳ କାମନା ସେମାନଙ୍କ ପାଇଁ ଏବଂ ସେମାନଙ୍କର ପରିବାର ସଦସ୍ୟଙ୍କ ପାଇଁ କରୁଛନ୍ତି। ତେଣୁ ପ୍ରତ୍ୟେକ ପୂଜା ମଣ୍ଡପରେ ଆଜି ଏମିତି ରହିଛି ପୂଜା ବିଧି, ନ
ନବମୀ ବିହିତ ପୂଜା ଆରମ୍ଭ ହୋଇଯିବ ଏବଂ କିଛି କିଛି ମଣ୍ଡପ ଯେମିତି ଆମେ ଦେଖାଉଥିଲୁ ଆପଣଙ୍କୁ ହରିପୁର ଦୋଳମଣି ପୂଜା ମଣ୍ଡପ ସେଠି କୁମାରୀ ପୂଜାର ବ୍ୟବସ୍ଥା ରହିଛି ଏବଂ ମହାନବମୀ ପୂଜା ମଧ୍ୟ ଆଜି ମହାଆଡ଼ମ୍ବରେ କଟକରେ ଅନୁଷ୍ଠିତ ହେବାକୁ ଯାଉଛି। ସ୍ୱାତି ଧନ୍ୟବାଦ। ଧନ୍ୟବାଦ। ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ ଏବଂ ଯାହା ଆପଣ କହୁଛନ୍ତି ବାଲୁବଜାର ଯଦି ମାଆଙ୍କ ମୂର୍ତ୍ତି କଥା କହିବା ନିଶ୍ଚିତ ଗୋଟେ ନିଆରା ଏବଂ କାରଣ ଯାହା ଆପଣ କହୁଛନ୍ତି ଯେ କୌଣସି କାରିଗର କରନ୍ତି ନାହିଁ ମୂର୍ତ୍ତିକୁ ନିର୍ମାଣ, ନିଜେ ପୂଜକ କରନ୍ତି ଏବଂ ତାଙ୍କ ପରିବାରମାନେ କରିଥାନ୍ତି ଏବଂ ରଙ୍ଗ ଯଦି କହିବା କେମିକାଲ ବ୍ୟବହାର ନ କରାଯାଇ ଯେଉଁ ପ୍ରାକୃତିକ ରଙ୍ଗ ସେଥିରେ ବ୍ୟବହାର କରାଯାଏ ମାଆଙ୍କୁ। ଏବଂ ନିଶ୍ଚିତ ଆମେ ମଧ୍ୟ ଦର୍ଶକମାନଙ୍କୁ କହିବା ଯଦି ଆପଣମାନେ କଟକରେ ପୂଜା ବୁଲି ଯାଉଛନ୍ତି ତେବେ ନିଶ୍ଚିତ ବାଲୁବଜାର ମାଆଙ୍କୁ ଦର୍ଶନ କରନ୍ତୁ କାରଣ ମାଆଙ୍କୁ କିଛି ନିଆରା ଭାବରେ ହିଁ ପୂଜା କରିଥାନ୍ତି ପୂଜକମାନେ ଏବଂ ତିଆରି ମଧ୍ୟ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ।